ଝିଅ କ'ଣ ଖାଉଛୁ? କ'ଣ? ପକୋଡ଼ା ରେଡ଼ି ହେଇସାରିଛି ରାନୀ ପାଇଁ, ଏଠି ସର୍ଭ ହେଇଯାଇଛି। ଆଜି ଆମେ ବନେଇବାକୁ ଯାଉଛୁ ଚିକେନ ପକୋଡ଼ା। ତା ପାଇଁ ଆମେ ନେଇଛୁ 1.5 କିଲୋ ଚିକେନ। ଆଉ ୟାକୁ ଏବେ ଆମେ କ'ଣ କରିବା, ପ୍ରଥମେ ମ୍ୟାରିନେଟ୍ କରିବା। ଦେଖନ୍ତୁ ଆମେ କେମିତି ମ୍ୟାରିନେଟ୍ କରୁଛେ। ଆପଣ ତ ସବୁବେଳେ ପ୍ରାୟ ବନେଇକି ଖାଉଥିବେ ଚିକେନ, ଏଇଟା ଆମେ ଆମ ଷ୍ଟାଇଲରେ କରୁଛୁ। ଆଉ ଦେଖନ୍ତୁ, ଚିକେନ ପକୋଡ଼ାଟା ହେଉଛି ଗୋଟେ କମନ୍ ଜିନିଷ, ପ୍ରାୟ ସବୁ ବନେଇକି ଖାଆନ୍ତି, ତେଣୁ ସମସ୍ତେ ପ୍ରାୟ ଜାଣିଥାନ୍ତି ଏହାର ରେସିପି। ଏଥିରେ ମୁଁ ନେଲି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, କାଶ୍ମୀର ମିର୍ଚ ପାଉଡର, ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ଆମର କଲର୍ ପସନ୍ଦ କରନ୍ତିନି, ସେଥିପାଇଁ ଆମେ କାଶ୍ମୀର ଚିଲି ପାଉଡର ଆଡ଼୍ କରୁଛୁ। ଅଦା ରସୁଣ ପେଷ୍ଟ 2 ଚାମଚ, ଫାଳେ ଲେମ୍ବୁ, ଏଇଟା ବଡ଼ ସାଇଜ୍ର ଲେମ୍ବୁଟା, ସେଥିପାଇଁ ମୁଁ ଫାଳେ ନେଇଛି। ଯଦି ଆପଣ ଛୋଟ ଲେମ୍ବୁ ନେଉଛନ୍ତି ଦେନ୍ ଗୋଟେ ପୁରା ନେବେ, ଏହାଦ୍ୱାରା ତା'ର ଆଇଁଷ ବାସ୍ନାଟା କମିଯିବ। ୟା ପାଇଁ ମୁଁ ଅଣ୍ଡା 3ଟା ନେଇଛି, ଯେହେତୁ ଦେଶୀ ଅଣ୍ଡା ଛୋଟ ସାଇଜ୍ର, ସେଥିପାଇଁ ମୁଁ 3ଟା ନେଇଛି। ଆପଣ ନର୍ମାଲ ଅଣ୍ଡା ହେଇଥିଲେ, କିଣା ଅଣ୍ଡା ହେଇଥିଲେ 2ଟା ନେଲେ ବି ହେଇପାରିବ। ହାତ ଧୋଇଦେବା। ୟାପରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଆମର ଲୁଣ ମୁଁ ଆଡ଼୍ କରେନି ଚିକେନ ପକୋଡ଼ାରେ, ସେଣ୍ଡ ସାର ଆଡ଼୍ କରନ୍ତି, ତେଣୁ ଆପଣ ଆଡ଼୍ କରିଦିଅନ୍ତୁ ଲୁଣ। ହେଇଗଲା ପରେ ସବୁ ଜିନିଷ ସରିଲା। ଏବେ ଆକୁ ଆମେ ଭଲକି ଗୋଳେଇବା, ଯେମିତି ସବୁ ମସଲା ସବୁଆଡ଼େ ଲାଗିଯିବ। ଏବେ ଆମେ ତାକୁ ଗୋଳେଇକି ରେଡ଼ି କରିଦେଇଛନ୍ତି। ଏବେ ଆମର ରହିଲା କର୍ଣ୍ଣଫ୍ଲୋର୍ ଆଉ ମଇଦା, ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇବା। ଏବେ ଗୋଟେ କପ୍ ମଇଦା, ଚା ପିଇବା କପ୍ରେ ଗୋଟେ କପ୍ ମଇଦା, କର୍ଣ୍ଣଫ୍ଲୋର ଆପଣ କୋଟିଂ ହିସାବରେ ମିଶାଇ ପାରିବେ। ଦେଖିବେ ତା'ର କୋଟିଂ ଟିକେ ଉପରେ ଯଦି ଭଲକି ଲାଗିଯାଉଛି, ଦେନ୍ ସେତିକି ହିସାବରେ କର୍ଣ୍ଣଫ୍ଲୋର ମିଶାଇବେ। ମୁଁ ପଛରେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି, କାହିଁକିନା କୋଟିଂଟା ଠିକ୍ସେ ହେଇନଥିଲା।
ବର୍ତ୍ତମାନ ଚିକେନରେ ଆମେ ସବୁକିଛି ଜିନିଷ ମିଶାଇ ଦେଇଛନ୍ତି। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେବା। ବର୍ତ୍ତମାନ ଘଣ୍ଟେ ପରେ ହୋଇଗଲାଣି, ଚିକେନ୍ ଆମର ଭଲକି ମ୍ୟାରିନେଟ୍ ହୋଇଯାଇଛି। ଏଠି ମୁଁ କଡ଼େଇରେ ରିଫାଇନ୍ ତେଲ ଗରମ କରିଦେଇଛି। ଏବେ ଆମେ ଚିକେନ୍କୁ ଛାଣିବା। ଝିଅ କ'ଣ ଖାଉଛୁ? କ'ଣ ମାଙ୍କୁ କ'ଣ କହନ୍ତି? କହିଲେ ଟିକେ ଖାଉଛି। ମୁଁ ଖାଉଛି କହିପାରିବି।